ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଥାନା ଭିତରେ ମା ଝିଅଙ୍କର ହାଇ ଡ୍ରାମା। ବାପା 8 ବର୍ଷ ହେବ ଚିଟ୍ଫଣ୍ଡ ଦୁର୍ନୀତିରେ ଝାରପଡ଼ା ଜେଲ୍ ଭିତରେ, କିନ୍ତୁ ଘରେ ମା ଝିଅ ପୁଅଙ୍କ ଭିତରେ ମନମାଳିନ୍ୟ ଘଟଣା ବର୍ତ୍ତମାନ ଉଗ୍ର ରୂପ ନେଇଛି। ମା ଝିଅଙ୍କ ହାଇ ଡ୍ରାମା ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନାରେ ଦେଖିବାକୁ ମିଳିଛି। ଝିଅ ମା ବିରୁଦ୍ଧରେ ବାହାର ଯୁବକଙ୍କୁ ଲଗାଇ ଯୌନ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଥିଲା ବେଳେ ଝିଅ ନିଜ ସ୍ୱାମୀଙ୍କ ସାଙ୍ଗ ସହ ମିଶି ମା'କୁ ଯୌନ ନିର୍ଯାତନା ଦେବା ଭଳି ସଙ୍ଗୀନ ଅଭିଯୋଗ ଦୁଇ ପକ୍ଷରୁ ହୋଇଛି। ସୂଚନା ଅନୁଯାୟୀ ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ନୀଳାଦ୍ରି ବିହାର ଅଞ୍ଚଳରେ ରହୁଥିବା ମନୋଜ ପଟ୍ଟନାୟକ ଦୀର୍ଘ ଦିନ ହେବ ଚିଟ୍ଫଣ୍ଡ ଠକେଇ ଅଭିଯୋଗରେ ଧରା ହୋଇ ଜେଲ୍ ଭିତରେ ଅଛନ୍ତି। ଏହା ଭିତରେ ଦୀର୍ଘ ଦିନ ବିତି ଯାଇଥିଲା ବେଳେ ଆଜି ଚନ୍ଦ୍ରଶେଖରପୁର ଥାନାକୁ ତାଙ୍କ ସ୍ତ୍ରୀ ଆଉ ଝିଅ ପୁଅ ମିଶି ଅଭିଯୋଗ କରିବାକୁ ଆସିଥିଲେ। ଝିଅ ଐଶ୍ୱର୍ଯ୍ୟା ପଟ୍ଟନାୟକ, ପୁଅ ଅନିମେଶ ପଟ୍ଟନାୟକ ନିଜ ମା ପ୍ରମୋଦିନୀ ପଟ୍ଟନାୟକ ନାମରେ ଥାନାରେ ଗୁରୁତର ଅଭିଯୋଗ କରିଛନ୍ତି। ତାଙ୍କ ମା ଗତ 2017 ତାଙ୍କୁ 2 ଜଣ ଯୁବକଙ୍କ ଦ୍ୱାରା ଅକଥନୀୟ ଅତ୍ୟାଚାର କରିଆସୁଛନ୍ତି, ଏପରିକି ସେମାନଙ୍କୁ ଜୀବନରେ ମାରିଦେବାକୁ ମଧ୍ୟ ଚେଷ୍ଟା କରିଛନ୍ତି। ଝିଅ କହିବା ମୁତାବକ ତାଙ୍କ ଘରକୁ ଆସୁଥିବା ସଞ୍ଜୟ ବେହେରା ନିଜ ମା ପ୍ରମୋଦିନୀଙ୍କ ସହଯୋଗରେ ତାଙ୍କ ଘର ଭିତରେ ପୁରାଇ ଅସଦାଚରଣ କରିବା ସହ ଅନେକ ଥର ବଳାତ୍କାର କରିବାକୁ ଉଦ୍ୟମ କରିଥିଲେ, ଯାହାକୁ ନେଇ ପ୍ରତିବାଦ କରିବାରୁ ତାଙ୍କୁ ତାଙ୍କ ଭାଇଙ୍କୁ ମାଆଙ୍କ ପୁରୁଷ ବନ୍ଧୁ ମିଶି ମାଡ଼ ମାରିଥିଲେ, ଏପରିକି ତାଙ୍କ ମାଆ ତାଙ୍କୁ ମାରି ତାଙ୍କର ମୁଣ୍ଡ ଫଟାଇ ଦେଇଛନ୍ତି ବୋଲି କୁହାଯାଇଛି। ଏପରିକି ତାଙ୍କ ମା ଘରେ ମଦ ପିଇବା ସହ ପର ପୁରୁଷଙ୍କ ସହ ଅନୈତିକ ସମ୍ପର୍କ ରଖିଥିବା ସହ ଅଭିଯୋଗ ଆଣିଛନ୍ତି। ସେହିପରି ମା ପ୍ରମୋଦିନୀଙ୍କ କହିବା ମୁତାବକ ତାଙ୍କ ସମ୍ପତ୍ତି ହଡ଼ପ କରିବା ଉଦ୍ଦେଶ୍ୟରେ ନିଜକୁ ଜଣେ ବିଲ୍ଡର କହୁଥିବା ସ୍ମୃତିରଞ୍ଜନ ମହାନ୍ତି ତାଙ୍କ ବିରୁଦ୍ଧରେ ତାଙ୍କ ଝିଅ ଓ ପୁଅକୁ ବ୍ୟବହାର କରିଥିବା କହିଛନ୍ତି। ଏପରିକି ମା ହୋଇ ଝିଅ ଉକ୍ତ ଲୋକ ସାଙ୍ଗରେ ଅନୈତିକ ସମ୍ପର୍କ ରଖିଥିଲା ଭଳି ଅଭିଯୋଗ ଆଣିଛନ୍ତି। ତାଙ୍କ କହିବା କଥା ଯେ ସ୍ମୃତିରଞ୍ଜନ ତାଙ୍କ ପିଲାଙ୍କୁ ଟଙ୍କା ଦେଇ ତାଙ୍କ ବିରୁଦ୍ଧରେ ଛିଡ଼ା କରିଛନ୍ତି, ଏପରିକି ସ୍ମୃତିରଞ୍ଜନ ତାଙ୍କୁ ନିଶା ଦେଇ ତାଙ୍କ ଝିଅଙ୍କୁ ଅନେକ ଥର ବଳାତ୍କାର କରିଥିବା ସେ ଅଭିଯୋଗ କରିଛନ୍ତି। ଏଭଳି ଭାବେ ମା ଝିଅଙ୍କର ଚରିତ୍ର ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଝିଅ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାଙ୍କ ମା। ଝିଅ ସହିତ ବହୁ ପୁରୁଷଙ୍କର ଅନୈତିକ ସମ୍ପର୍କ ବାବଦରେ ଜାଣିବା ପରେ ମା ବାରଣ କରି ମାରପିଟ୍ କରିଥିବା କହିଛନ୍ତି, ତେଣୁ ସେମାନେ ପ୍ରତିକ୍ରିୟାଶୀଳ ହୋଇ ଏଭଳି ମିଥ୍ୟା ଅଭିଯୋଗ କରିଛନ୍ତି, କିନ୍ତୁ ଝିଅ ପୁଅ ତାଙ୍କ ବିରୁଦ୍ଧରେ ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଛ ବୋଲି ମା କହିଛନ୍ତି। ତେବେ ଏଭଳି ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା ବେଳେ ପୁଲିସର ତଦନ୍ତ ପରେ ପ୍ରକୃତ ଘଟଣା ସତ ଆସିବ ବା ପ୍ରକୃତ ଘଟଣା ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି।